गाँव रे जड़े मजादार लोकंकु देखिले छोट पिलामाने तांकु चिड़ेबा पाई भारी आग्रह। हाँ, जदि से लोक टिके चिड़िकी पाटी करुथिबो ताहले तो आहुरी मजा। सेमिति जड़े लोकंक ना हैला गिरिधारी पंडा, किंतु पिलामाने तांकु विभु बापा बोली डाकंती। तांको मनरे काहारी प्रति छंद कपट किछि भी नाही। से समस्तंकु हसांती। जो दिन छोट पिला माने तांकु टिके चिड़ेई नथिबे से मन दुख भी करती, कारण तांको सहित सेमिति किछि घटना घटिछे। तेनु से छोट छुआंको कथारे टिके रागी जाती सत, छुआंको न देखिले अंध। आपण माने एते कथा सुनिकी भाबुथिबे विभु बापा किए। विभु बापा किए जानिबाकु हेले आपणको संपूर्ण भिडियोटी देखिबाकु पड़िबो। ए विभु बापा। हाँ परमेला, कुआड़े गल आस भात खाऊ। हाँ जाऊँची, टिके गुड़ हाथ धोई होइके आसिले खाइबा। काला बुढ़ा को जेते डाकिले शुभुनी आउ रे राधुआ, तू एमती छोट पिला मत चिड़ौच कौन कि नाई न कका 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 बोले दी तीन थर डाकिली तमे शुणिलनी से बाध्य हो विभु बापा बोली डाकिदेली आ कौन मत आ शुभुनी बोली तू एमती छोटा मजा करुचु नहीं रे? नहीं मो कका। ओ छाड़े कौन पाई डाकुथिलु कह, मोर छाड़े बहुत काम अछि। के कका तमर ए बुढ़ा बयस की काम सबुदिन जहा करे सेया करबी आ कौन ता बोले बुढ़ा बयस रे दिन रे जाबे काडिलर को चावल गम आस देला सेति पई त मु खोजुथि। हो हला देखि सुविधा देखि ओ मा सुजि ताले काका दिन रे जीवो जाबे। कका आज भी खाली हाथ रे आसिलो? अरे राधुआ, आज भी खाली हाथ रे आसिली, आज भी से आसिलानी। कका मो कथा मान, अपेक्षा करो नाही ताकू, भूली जाओ। से जदि सतरे मनीष होता कौन तुमको निराश कर नाई रे राधुआ, मो मन कहूची से दिने न दिने निश्चिंत मो पाखक फेरी आसिबो। हो कका, जेमिति तमर इच्छा, मु भी भगवान को डाकुची से तम कथा रखंतु। हो कका, अंधार हलानी, चलो ଯିବା।
କେତେ ହୋଇଛନ୍ତି କେଜାଣି ଖାଲି ଗନ୍ଧି ଯାଉଛି ଜାଗାଟା। ଝାଡ଼ା ବସିଲା ବେଳକୁ ହେଲା ବୁଢ଼ା ଆମକୁ ଉଠେଇଦେଲା। କ'ଣ କରିବା କହ? କ'ଣ କରିବା? ବୁଢ଼ା ହଗି ବସିଲା ବେଳେ ତା ପଛ ଗୋଟେ ବାଣ ଫୁଟିଥିବା। କେଉଁଠୁ ଆଣିବା ବାଣ? ନୀଳ ଅଜା ଦୋକାନରୁ। ଚାଲ ଯିବା। ସତରେ ସତରେ କ'ଣ ମୋ ସ୍ୱପ୍ନ ସତ ହବନି? ହେ ଭଗବାନ, ମୋ ଡାକ ଟିକେ ଶୁଣ। ଏମିତି ଚାହୁଁ ଚାହୁଁ 20-25 ବର୍ଷ ହେଇଗଲାଣି। ଆଉ କେତେ ଦିନ ଅପେକ୍ଷା କରିବି? ଟିକେ ଦୟା କର, ମୁଁ ମରିବା ପୂର୍ବରୁ ସେ ଫେରି ଆସୁ। ଆଚ୍ଛା ଭାଇ, କହିପାରିବ କି ଗିରିଧାରୀ ପଣ୍ଡା ବାବୁଙ୍କ ଘରଟା କେଉଁଠି? ତାଙ୍କର ଚିଠି ଆସିଛି, ଦେବାକୁ ପଡ଼ିବ। ପ୍ରଭୁଏ, ବୁଢ଼ାର ଡାକ ଶୁଣିଲ, ନିଶ୍ଚିତ ତାରି ଚିଠି ହେଇଥିବ। ଗୋଟେ କାମ କରନ୍ତୁ, ଏ ଗାଁ ପଟେ ପଳେଇ ଯିବେ, ଛୋଟରୁ ବୁଢ଼ା ଯାକେ ଯାହାକୁ ପଚାରିବେ ବିଭୁ ବାପାର ଘର କୋଉଟା ଦେଖେଇଦେବେ, ହେଲା? ସେ କ'ଣ ସମାଜସେବୀ ନା ସରପଞ୍ଚ? ତାଙ୍କୁ ଏତେ ଲୋକ ଚିହ୍ନନ୍ତି? ସେ ଏମିତି ଜଣେ ମଣିଷ 20-25 ବର୍ଷର ଦୁଃଖକୁ ଲୁଚେଇ ସମସ୍ତଙ୍କ ମୁହଁରେ ଖୁସି ଦଉଛନ୍ତି। ସଦାବେଳେ ଗୁଇଁ କରୁଛୁ। ତୁ ଗୁଇଁ କରିବେ? তুই নিজে মুই না খাইবি না বাটি নে দেখা মুই মারি। আরে পেলে গিরিধাରୀ ପଣ୍ଡାଙ୍କ ଘରଟା କୋଉଠି? ଆମେ ଜାଣିନୁ। ସେ ଦୋକାନୀ କହୁଥିଲା ସମସ୍ତେ ଛୋଟରୁ ବଡ଼ ଜାଣିଛନ୍ତି, ମାନେ କ'ଣ କେମିତି ଜାଣେ? ହଁ ହଁ, ଆରେ ବିଭୁ ବାପାଙ୍କ ଘରଟା କୋଉଠି? ବିଭୁ ବାପାଙ୍କ ଘର ମୁଁ ଜାଣିଛି। ସେ ବୁଢ଼ା ବସଷ୍ଟାଣ୍ଡରେ ବସିଥିବ। ଚାଲ ମୁଁ ତମକୁ ନେଇ ଯାଉଛି। ନମସ୍କାର ଆଜ୍ଞା। ହଁ ନମସ୍କାର। କିଏ ବାପା ମୁଁ ତ ଜାଣିପାରିଲିନି। ମୁଁ ପୋଷ୍ଟ ଅଫିସରୁ ଆସିଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ଗୋଟେ ଚିଠି ଆସିଛି, ହାତାହାତି ଦେବାକୁ ପଡ଼ିବ। ଚିଠି ପୁଣି ମୋର ଆସିଛି? ହେ ଭଗବାନ, ମୋ ଡାକ ଆଜି ଶୁଣିଲ। ଆଜ୍ଞା, ମୁଁ ତ ପାଠ ଶାଠ ଦି ଅକ୍ଷର ପଢ଼ିନି, ଏ ଚିଠି କୁଆଡ଼ୁ ପଢ଼ିବି? ଆପଣ ଟିକେ ପଢ଼ିକି ଶୁଣେଇଦେବେ? ହଉ ଦିଅନ୍ତୁ। ଆପଣଙ୍କର 3 ଲକ୍ଷ ଟଙ୍କା ଚେକ୍ ଆସିଛି। 3 ଲକ୍ଷ ଟଙ୍କାର ଚେକ୍? ପୁଣି ମୋତେ କିଏ ଦେଲା? ଭିତରେ ଚିଠିଟା ବି ଅଛି, ଦେଖିଲେ ଜଣା ପଡ଼ିବ କିଏ ଦେଇଛି। ସ୍ନେହର ବାପା, ମୋର ନମସ୍କାର ଗ୍ରହଣ କରିବେ। 20-25 ବର୍ଷ ହେଇଗଲାଣି ଗାଁରୁ ଆସିଲେଣି। ତମକୁ ଚିଠି ଖଣ୍ଡେ ଦେଇନି କି ଯାଇନି ବି ତମ ପାଖକୁ। ସେମିତି କିଛି ବ୍ୟସ୍ତ ଭିତରେ ରହୁଛି ମୁଁ। ହଁ, 3 ଲକ୍ଷ ଟଙ୍କାର ଚେକ୍ ପଠେଇଛି। ରାଧ ଭାଇକି ଧରି ବ୍ୟାଙ୍କରେ ତମେ ଟଙ୍କା ଉଠେଇଦେବ। ବନ୍ଧା ଜମି ସବୁ ମୁକୁଳି ଆଣିବ। ମୁଁ ବହୁତ ଖୁସିରେ ଅଛି। ମୁଁ ଆଶା କରେ ତମେ ବହୁତ ଖୁସିରେ ଥିବ। ହଁ, ତମ ପାଖ ଯାଇନି ବୋଲି ମନ ବେଳେବେଳେ ବି ଦୁଃଖ ଲାଗେ। ହଁ ହଁ, ବୋଉକୁ କହିଦେବ ମୁଁ ଆଉ କିଛି ଦିନ ପରେ ଗାଁକୁ ଯିବି। ଆଶା କରେ ମୋ ଚିଠି ପଢ଼ି ତମେ ବହୁତ ଖୁସି ହବ। ମୁଁ ଜାଣିଛି ମୋ ପୁଅ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ମଉସା, ଆପଣ ଖୁସି ତ? ହଁ ରେ ପୁଅ, ମୁଁ ତ ସବୁବେଳେ ଖୁସିରେ ଥାଏ। ଆଉ ଆଜି ଏତେ ଖୁସି ଯେ ଗାଁ ଯାକ ବୁଲି ବୁଲି କହିବି, ଦେଖରେ
ଗାଁ ବାଲା ମୋ ପୁଅ ଚିଠି ଦେଇଛି, ସେ ଗାଁକୁ ଆସିବ ବୋଲି କହିଛି, ଆଉ ଟଙ୍କା ମଧ୍ୟ ପଠେଇଛି। ହଉ ଆଜ୍ଞା, ମୁଁ ଆସୁଛି, ତମେ ବି ଘରକୁ ଯାଆନ୍ତୁ। ହଁ ବାପା, ତମେ ଏଥର ଆସ। ମଉସା, ଗୋଟେ କଥା ପଚାରିବାର ଥିଲା। ହଁ ବାପା, ପଚାର। ମୁଁ ଆସିଲା ବେଳେ ଗୋଟେ ପାନ ଦୋକାନକୁ ତମ ଘର ଠିକଣା ବିଷୟ ପଚାରିଲି। ସେ କହିଲା ଗାଁ ଭିତରେ ତମ ଘର, ବାଟରେ ପଚାରିବ ବିଭୁ ବାପା ଘର କେଉଁଠି। ଛୋଟରୁ ବଡ଼ ସମସ୍ତେ କହିଦେବେ। ମୁଁ ବୁଝିପାରୁନି, ଆପଣଙ୍କ ନାଁ ପଚାରିଲି, ସେ ଛୁଆମାନେ ମନା କଲେ। ପରେ ବିଭୁ ବାପା କହିଲେ ହଁ ଆମେ ଜାଣିଛୁ, ଚାଲ ଆମେ ତାଙ୍କ ପାଖକୁ ନେଇଦେଉ। ଆଚ୍ଛା ମଉସା, ଆପଣଙ୍କ ନାଁ ନ ଡାକି ସମସ୍ତେ ବିଭୁ ବାପା ବୋଲି କ'ଣ ପାଇଁ ଡାକୁଛନ୍ତି? ବିଦେଶରେ ଚାକିରି କରିବ ବୋଲି କହିଲା। ମୋ ପାଖରେ ତ ଅର୍ଥ ନଥିଲା, ତାକୁ ମନା କଲି। ସେ ଏତେ ଜିଦି କଲା ଯେ ବାଧ୍ୟ ହୋଇ ଘରଦ୍ୱାର ବାଡ଼ି ବନ୍ଧା ପକେଇକି ତାକୁ ବିଦେଶ ପଠେଇଲି। ଭାବିଥିଲି ପିଲାଟା ସିଆଡ଼ୁ ଯାଇ ବଡ଼ ମଣିଷଟିଏ ହେବ। ସେ ଏପର୍ଯ୍ୟନ୍ତ ଯାକେ ମୋତେ ଗୋଟେ ଚିଠି ଦେଲା ନାହିଁ, କି ଖୋଜ ଖବର ବି ତାର କିଛି ନାହିଁ। ଚାହୁଁ ଚାହୁଁ 20-25 ବର୍ଷ ହେଇଗଲାଣି। ଏ ବାପଟା ତାର ବଞ୍ଚିଛି କି ମଲାଣି କିଛି ଖବର ବି ସେ ରଖିନି। ସେ ଗଲା ଦିନଠୁ ମୁଁ ସବୁଦିନ ଆସି ଏଇ ବସଷ୍ଟାଣ୍ଡରେ ଜଗେ, କାଳେ ସେ ଆସିବ, କିନ୍ତୁ ଆସେ ନାହିଁ। ଗାଁ ସାରା ଲୋକ କହୁଛନ୍ତି ସେ ତ ତତେ ଆଉ ମନେ ପକଉନି, ତୁ ବି ତାକୁ ଭୁଲି ଯା। ହେଲେ କ'ଣ କରିବି, କେମିତି ବା ଭୁଲିବି ନିଜ ପୁଅଟା। ଜାଣିଛ ବାପା, ଗାଁର ଏଇ ଛୋଟ ଛୋଟ ଛୁଆଙ୍କୁ ଦେଖିଲେ ମୋତେ ଲାଗେ ଏମାନଙ୍କ ଭିତରେ ମୋ ପୁଅ ଅଛି। ସେମାନେ ମୋତେ ଚିଡ଼ାନ୍ତି, ମୁଁ ତାଙ୍କ ଉପରେ ରାଗେ ସତ, କିନ୍ତୁ ତାଙ୍କ ପ୍ରତି ମୋର ଭଲ ପାଇବାଟା କେବେ କମ୍ ହୁଏନି। ଏମାନଙ୍କୁ ଚାହିଁ ତ ମୁଁ ବଞ୍ଚିଛି। ମଉସା ଜାଣିଛ, ମନ୍ଦିରରେ ତମ୍ବା ସାପକୁ ପୂଜା କରନ୍ତି ଲୋକମାନେ। ଜୀବନ୍ତ ସାପକୁ ଦେଖିଲେ ମାରି ଗୋଡ଼ାନ୍ତି ମଣିଷ ସମାଜ। ଷଣ୍ଢ ଯେମିତି ସିମେଣ୍ଟରେ ହୋଇଥିବ, ଲୋକମାନେ ତାକୁ ପୂଜା କରନ୍ତି। ଜୀବନ୍ତ ଷଣ୍ଢକୁ ଗରମ ପାଣି ଫିଙ୍ଗନ୍ତି। ନିଜ ବାପା ମାଆଙ୍କ ଫଟୋକୁ ପୂଜା କରନ୍ତି, କିନ୍ତୁ ଜୀବନ୍ତ ଥିଲାବେଳେ ଭଲରେ ଖାଇବାକୁ ମୁଠେ ଦିଅନ୍ତିନି। ମୁଁ ବୁଝିପାରୁନି ମଉସା, କାହିଁକି ନିର୍ଜୀବକୁ ଏତେ ଭଲ ପାଉଛନ୍ତି ମଣିଷ ସମାଜ, ଆଉ ଜୀବିତକୁ ଏତେ ଘୃଣା? ଥରେ ଭାବି ଦେଖ ମଉସା, ମଣିଷ ମରିଗଲା ପରେ ଯେଉଁ 4 ଜଣ ତାଙ୍କୁ କାନ୍ଧରେ ମଶାଣି ନେଇଥାନ୍ତି, ଯଦି ବଞ୍ଚିଥିଲା ବେଳେ ତାଙ୍କୁ ସାହାଯ୍ୟ କରିବେ, ତ ଏ ଦୁନିଆ କେମିତି ହୁଅନ୍ତା? ନାଇଁରେ ବାପା, ଭାଗ୍ୟକୁ ଚାହିଁ ବଞ୍ଚିବା କଥା। ଏତେ ଲୋକଙ୍କୁ ଦେଖିଛି ମଉସା, କିନ୍ତୁ ତମ ଭଳି ଲୋକଙ୍କୁ ଦେଖି ଏମିତି ବାପାଙ୍କୁ ଛାଡ଼ି କେମିତି ତମ ପୁଅ ଏତେ ବର୍ଷ ହେଲାଣି ପଚାରୁନି? ସେ ମୋତେ ନ ପଚାରୁ, ତଥାପି କହିବି ସେ ଯେଉଁଠି ଥାଉ ଭଲରେ ଥାଉ। ହଉ ମଉସା, ମୁଁ ଯାଉଛି। ନମସ୍କାର ମଉସା। ନମସ୍କାର। ନା ବିଭୁ ବାପା। ଦେଖରେ ଗାଁ ବାଲା, ମୋ ପୁଅ ମୋତେ ଚିଠି ଦେଇଛି, ଆଉ ଆସିବ ବୋଲି କହିଛି। ତମେ ବା କହୁଥିଲ ସେ ଆସିବନି, ତତେ ପଚାରୁନି।